କେମିତି ଭୁଲିବୁ ଅପା ଯେମିତି ତୋ ଜୀବନ ଠିକ କରିଛି ମୁଁ ଏକଦମ ଠିକ କରିଛି ତୁ ଭାବୁଥିଲୁ ଝିଅଟା ମୋର ପର ଘରେ ଟିଉସନ କରି ତତେ ଜୀବନ ସାରା ପୋଷିଥା ତୁ ଆଉ ଘରେ ବସି ବସି ତାରି ରୋଜଗାର ଟଙ୍କାରେ ଗେଫା ମାରିଥା ସେଇଟା ହେଇପାରିଲାନି ତ ତେଣୁ ଅପା ଅପା କହି ଖାଲି ବାହୁନଛୁ ପୁଅ ହେଇଛୁ ପୁଅ ଏ ବାପାଟା ବୁଢ଼ା ହେଲାଣି କୋଉଦିନ କୋଉଠି ପଡ଼ି ମରିଯିବ ତାର କିଛି ଠିକଣା ଅଛି ଝିଅଟା ଥିଲା ଯେ କେତେବେଳେ କେମିତି ମତେ ମଦ ପିଇବାକୁ ଟଙ୍କା ଦଉଥିଲା ହେଲେ ତୁ ତୁ ତୋ ଜୀବନ କାଳ ଭିତରେ ମତେ ମଦ ପିଇବାକୁ ଟଙ୍କାଟିଏ ଦେଲୁଣି ଏ ମନୁ ଆରେ ସବୁ କହିବୁ ହେଲେ ତୋ ବାପାକୁ କେବେ ମଦ ପିଇବାକୁ ମନା କରିପାରିବୁ ମତେ କହିପାରିବୁ ମନୁ ସୂର୍ଯ୍ୟ କାହିଁକି ଉଦୟ ହୁଏ ଫୁଲ କାହିଁକି ଫୁଟେ ଏ ପ୍ରଶ୍ନର ଯେମିତି ଉତ୍ତର ନାହିଁ ଠିକ ସେମିତି ତୋ ବାପାଟା କାହିଁକି ମଦ ପିଏ ତାହାର ବି କିଛି ଉତ୍ତର ନାହିଁ କିଛି କିଛି ତମେ ମଦ ପିଅନି ବାପା ମଦ ପିଇବାପାର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ମଦ୍ୟପାନ କରିବା ଦ୍ୱାରା ଶରୀରରେ ଥିବା ହୃତ୍ପିଣ୍ଡର ଫୁସ୍ଫୁସ୍କୁ ଅକାମୀ କରିଦେଇଥାଏ ମଣିଷ କ୍ୟାନ୍ସର ଜନିତ ରୋଗରେ ବି ପୀଡ଼ିତ ହେଇଥାଏ ଏଇଟା ଅଭିନୟ ଅଭିନୟ ବଢ଼ିଆ କଥା ଭାଇ ଯାଉ ବଢ଼ିଆ କଥା କହିଲ ଏଇଟା ଥିଲା ଆମର ଜିତିବୁ ଯଦି ତୁ ଏକଲା ଚା।